ଖାଇବେ ନାଇଁ ଭୋଜି ଭାତ ଦାନ ଦକ୍ଷିଣା ମୋ ବୋଲ ଏ ବାପା ସବୁ ମିଳିବ ଆରେ କେବେ ଆସିଲେ ଆଉ କିଏ ଅଛି ନା କଣ ଦାନ ଦକ୍ଷିଣା ଭୋଜି ଭାତ ଯାଇ ପିଲେ ସବୁ ମିଳିବ ମୁଁ 10 ଗାଁ ଏଇଠୁ ଭଲ ଦେଇକି ଆସିଲି ଯେ ଏବେ ସାରା ମୋ ପକେଟରେ ହାତ ପୁରାନି ସବୁ ଯାକ ଟଙ୍କା 500 ହେଇଛି ଆମେ ଗଲେ ଅଯୋଧ୍ୟାକୁ ଭୋଜି ଭାତ ଦାନ ଦକ୍ଷିଣା ଏ ସବୁ ଆସିଲା କୁରୁକୁରି ଖାଇବୁ ତୁ କଣ ଖାଇବୁ ସବୁ 8 ବର୍ଷରୁ ଭାଇ ମାନେ ଆସିଗଲେଣି ଆମେ ତାହେଲେ ଗୋଟିଏ ଗୋଟିଏ ଯିବା ଖାଇବ ହଉ ଏଇଠି ଆସ ଦେଖି ଯିବା ଭାଇ ନାରାୟଣ ହେଲେ ରଜା
दक्षिणा के आनो हनी बटरे कुरकुरी खाइबा गोटे उड़े दिबा ओ जा